ଖାଇବା ଉପରେ କ'ଣ କହିବେ ଆପଣ? କ୍ୱାଲିଟି ଏକ ନମ୍ବର, ଭଲ ଅଛି, ସ୍ୱାଦୁ, ଆଉ କିଛି ଟେନସନ ନାହିଁ। ଏଠି ଆସିକି ଆପଣଙ୍କୁ ଖୁସି ଲାଗୁଛି ତ? ହଁ, ବହୁତ ଖୁସି ସାର। ଆପଣଙ୍କର ମାନେ ଏଇଟା ତ ଖାଇବା ଠିକ୍ ଅଛି, ମାନେ ପରୀକ୍ଷା କେମିତି ଚାଲିଛି ଆପଣଙ୍କର? ଠିକ୍ ଅଛି, ଠିକ୍ ଅଛି, ଟାଇମ୍ ଟେବୁଲ୍ ପୁରା ପଞ୍ଚୁଆଲ, ମାନେ ଠିକ୍ ଟାଇମ୍, ପଢ଼ାପଢ଼ି କ୍ଲାସ୍ ବି ଭଲ ହେଉଛି। ଆଜ୍ଞା, ତ ଠିକ୍ ଟାଇମ୍ରେ ଖାନାପିନା ସବୁ ଦିଆଯାଉଛି? ହଁ ସାର, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। କ'ଣ ସାର୍ ଆପଣଙ୍କୁ ଏଠିକି ଆସି କେମିତି ଲାଗୁଛି ଆପଣଙ୍କୁ? ବହୁତ ବଢ଼ିଆ ଲାଗୁଛି, ଗରମ ଟିକେ ଅଧିକ ଅଛି ଓଡ଼ିଶାଠାରୁ, ଖାଇବା ତ ଠିକ୍ ମିଳୁଛି, ଭଲ ଟେଷ୍ଟଫୁଲ ଓଡ଼ିଶା ଖାଦ୍ୟ, ଡାଲି ଦେଖିପାରୁଥିବେ ପୁରା ମିଲ୍ ମେକର ପୁରା ତରକାରୀ ହେଇଛି, ଟେଷ୍ଟ ବି ହେଇଛି। ଆଜ୍ଞା, ବାଇଦେ ବଢ଼ିଆ, ଏକ୍ଜାମ୍ ବି ଭଲ ହେଉଛି ଆମର, ସରିଗଲାଣି, କାଲି ଲାଷ୍ଟ ଡେ ଅଛି, ଦୁଇଟା ପେପର ବହୁତ ବଢ଼ିଆ ହେଇଛି। ଆଜ୍ଞା, ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ଚାଲିଛି, ତ ଏଠି କୌଣସି ଅସୁବିଧା ହେଇନି, ମାନେ ଏକ୍ଜାମ୍ ବି ଭଲ ଚାଲିଛି ଆପଣଙ୍କର? ଏକ୍ଜାମ୍ ବହୁତ ବଢ଼ିଆ ହେଉଛି, ମାନେ ଖାଇବା ପିଇବା କ'ଣ କିଛି ଅସୁବିଧା ଅଛି କି ଠିକ୍ ଟାଇମ୍ରେ ଦିଆଯାଉଛି କି ଦିଆଯାଉନି? ଓଡ଼ିଶା ଖାଦ୍ୟ ପୁରା ପୁରା ଓଡ଼ିଶା ଫ୍ଲେଭର ହିଁ ବନା ହେଇଛି, ମାନେ ଓଡ଼ିଶା ଭଳି ଲାଗୁଛି ପୁରା ଓଡ଼ିଶା ଖାଦ୍ୟ, ମାନେ କିଛି ଫରକ ନାହିଁ ଓଡ଼ିଶା ଆଉ ଆନ୍ଧ୍ର ଭିତରେ, କିଛି ଫରକ ନାହିଁ, କେବଳ ହ୍ୟୁମିଡ଼ିଟିର ଫରକ, ଗରମ ହେଉଛି ଦେଖିପାରିବେ ପଶ୍ଚିମ, ସେଇଟା ତ ଟିକେ ରହିବ ନା, ଏଇଟା ଗରମ ମାସ ଯାଡ଼ି ରହିବ, ଆଟମସ୍ଫିୟର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ, ଓଭରଅଲ୍ ଅଫକୋର୍ସ ସବୁ ଠିକ୍ ଅଛି, ଫରକ ନାହିଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।